ସ୍ୱର୍ଗତ ମହାପାତ୍ର ନିରମଣି ସାହୁ ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଯେ ଖାଲି ନିଆଳି ମାଟି ପାଇଁ ନୁହଁ କିମ୍ବା ଓଡ଼ିଶା ପାଇଁ ନୁହଁ ସମଗ୍ର ବିଶ୍ୱରେ ପରିଚିତ ଜଣେ ସାହିତ୍ୟିକ ଜଣେ ଗବେଷକ ଜଣେ ଔପନ୍ୟାସିକ ଏବଂ ତାଙ୍କର ଯେଉଁ ପୁତ୍ର ଯିଏକି ଜଣେ ଆମର ଭାରତୀୟ ସେବା ସଂଘର ଜଣେ କର୍ମଚାରୀ ଥିଲେ ସେ ମଧ୍ୟ ସେ ନିଆଳି ହସ୍ପିଟାଲକୁ ଗୋଟେ ଆମର ଏୟାର ଇଣ୍ଡିଆ ତରଫରୁ ଇଣ୍ଡିଆନ୍ ଏୟାରଲାଇନ୍ସ ତରଫରୁ ଆମର ଦେଇଛନ୍ତି ହସ୍ପିଟାଲ ଭଲ ଉନ୍ନତି କରିବା ପାଇଁ ଏବଂ ସେଇ ସ୍ୱର୍ଗତ ଆତ୍ମା ଯିଏକି ନିଆଳିବାସୀଙ୍କର ଗୋଟେ ଗର୍ବ ଗୌରବ ଆଉ ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତରେ ନାଁ କରିଥିବା ସ୍ୱର୍ଗତ ନିରମଣି ସାହୁଙ୍କର ଆଜି 99ତମ ଜନ୍ମ ଜୟନ୍ତୀ ଏ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା ଏଠି ମଧ୍ୟ ଅନେକ ଗବେଷକ ଆସିଥିଲେ ଅନେକ ବୁଦ୍ଧିଜୀବୀ ଆସିଥିଲେ ଯେଉଁମାନେ ତାଙ୍କ ଜୀବନୀ ଉପରେ ଗବେଷଣା କରିଛନ୍ତି ତାଙ୍କର ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି ସେମାନେ ଅନେକ ପୁସ୍ତକ ଆଜି ଉନ୍ମୋଚନ ତାଙ୍କ ଦ୍ୱାରା ଲେଖା ହୋଇଥିବା ଅନେକ ପୁସ୍ତକ ଆଜି ଉନ୍ମୋଚିତ ହେଲା ଏବଂ ଆଗାମୀ ଦିନରେ ଯେହେତୁ ଆସନ୍ତା ବର୍ଷକୁ ତାଙ୍କର ଜନ୍ମ ଶତବାର୍ଷିକ ପଡ଼ୁଛି ଆମେ ଏଠି ସମସ୍ତେ ନିଘସ୍ତିଲୁ ଏଇ ଜନ୍ମ ଶତବାର୍ଷିକକୁ ରାଜ୍ୟସ୍ତରୀୟରେ ଯଦି ନ ହୋଇପାରିଲା ବି ଆମେ ଏଇ ନିଆଳି ନିର୍ବାଚନ ମଣ୍ଡଳ ସ୍ତରରେ ଏକ ବଡ଼ ଧରଣ ପାଳନ କରିବୁ ଏବଂ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବୁ ଏବଂ ତାଙ୍କ ଆତ୍ମା ସ୍ୱର୍ଗରେ ଥାଇ ନିଶ୍ଚୟ ଶାନ୍ତି ପାଇବ ଯାହା ହଉ ମୋର ପରପୁରୁଷମାନେ ମୋର ପରପିଢ଼ି ମୋତେ ମନେ ରଖିଛନ୍ତି ମୋତେ ସ୍ମରଣ କରିଛନ୍ତି ଏବଂ ମୋର ସ୍ମୃତିକୁ ଆଉ ଥରେ ଉଜାଗର କରିଛନ୍ତି। ଡକ୍ଟର ହୃଷିକେଶ ମଲ୍ଲିକ, ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀ। ବର୍ତ୍ତମାନ ପ୍ରାଚୀ ସାହିତ୍ୟ ସମିତି ଆନୁକୂଲ୍ୟରେ ମହାପାତ୍ର ନୀଳମଣି ସାହୁ, ଯିଏକି ହେଉଛନ୍ତି ନିଆଳିରେ ଯାହାର ଜନ୍ମ ଯାହାଙ୍କର, ଏବଂ ଯିଏକି ବର୍ତ୍ତମାନ କେବଳ ଓଡ଼ିଶା ଓଡ଼ିଆ ଭାଷା ନୁହେଁ ସମଗ୍ର ଭାରତବର୍ଷରେ ଜଣେ ବିଶିଷ୍ଟ ସାହିତ୍ୟିକ ଭାବରେ କଥାକାର ଭାବରେ ପ୍ରତିଷ୍ଠିତ ଥିଲେ, ତାଙ୍କରି ଜୟନ୍ତୀ ଉତ୍ସବ ଆଜି ପାଳିତ ହେଉଥିଲା ଏବଂ ନିଆଳି ଜନସାଧାରଣ ଏବଂ ନିଆଳି ବାହାରୁ ମଧ୍ୟ ଅନେକ ସାହିତ୍ୟିକ ଏବଂ ସାମ୍ବାଦିକ ବନ୍ଧୁମାନେ ଏଥିରେ ଯୋଗ ଦେଇଥିଲେ। ବଡ଼ ଆନନ୍ଦର ବିଷୟ ଯେ ମହାପାତ୍ର ନିରମଣି ସାହୁଙ୍କ ଭଳି ଜଣେ ପ୍ରସିଦ୍ଧ ଯଶା କଥାକାର ଏବଂ ଉପନ୍ୟାସିକ ଏବଂ ସ୍ତମ୍ଭକାରଙ୍କର ଜୟନ୍ତୀ ତାଙ୍କ ଜନ୍ମ ମାଟିରେ ଆଜି ପାଳିତ ହେଉଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପ୍ରାଚୀ ସାହିତ୍ୟ ସମିତିର ମିଳିତ ଆନୁକୂଲ୍ୟରେ ଏଇଟା ଆମେ ପାଳନ କରୁଛୁ। ତେଣୁକରି ଚେଷ୍ଟା କରାଯାଉଛି ଏଇ ଉତ୍ସବକୁ, ଏଇ ଜନ୍ମ ଜୟନ୍ତୀ ପାଳନକୁ କେମିତି ରାଜ୍ୟସ୍ତରରେ ଆହୁରି ବ୍ୟାପକ କରାଯାଇପାରିବ ଏବଂ ମହାପାତ୍ର ନିରମଣି ସାହୁଙ୍କର ସ୍ମୃତି ରକ୍ଷା ତାଙ୍କ ଜନ୍ମସ୍ଥାନ ନିଆଳିରେ ଏବଂ ରାଜ୍ୟସ୍ତରରେ ମଧ୍ୟ ହୋଇପାରିବ ସେ ଦିଗରେ ଉଦ୍ୟମ କରାଯିବା ଉଚିତ ବୋଲି ମୁଁ ଆଜି ମତ ଦେଇଛି ଏବଂ ଏ ଦିଗରେ ମଧ୍ୟ ସରକାରଙ୍କ ନିକଟରେ ଆମର ଏଇ ମତ ଏବଂ ଆମର ଏଇଟା ଯେଉଁ ଲକ୍ଷ୍ୟ ତାକୁ ଆମେ ପହଞ୍ଚାଇବା, ଆପଣମାନେ ଗଣମାଧ୍ୟମ ଜରିଆରେ ମଧ୍ୟ ଏଇଟାକୁ ଟିକିଏ ଆହୁରି ବିଶେଷ ଭାବରେ ସରକାରଙ୍କ କାନରେ ପଡ଼ିଲା ଭଳି ବ୍ୟବସ୍ଥା କରନ୍ତୁ, ଯଦ୍ୱାରା କି ଏଭଳି ଜଣେ ମହାପୁରୁଷଙ୍କ ପ୍ରତି ଯଥାର୍ଥରେ ସମ୍ମାନ ଆମେ ଦେଇପାରିବା। ହଁ, ଡକ୍ଟର ତ୍ରିନାଥ ପଟ୍ଟନାୟକ, ସାହିତ୍ୟିକ, ସଭାପତି ପ୍ରାଚୀ ସାହିତ୍ୟ ସମିତି ନିଆଳି। ଆମର କାର୍ଯ୍ୟକ୍ରମ ଥିଲା ଓଡ଼ିଶା ସାହିତ୍ୟ ଏକାଡେମୀର ସହଯୋଗରେ ପ୍ରାଚୀ ସାହିତ୍ୟ ସମିତିର ଆନୁକୂଲ୍ୟରେ ମହାପାତ୍ର ନୀଳମଣି ସାହୁଙ୍କ ଜୟନ୍ତୀ ପାଳନ। ଯେହେତୁ ସେ ସାରା ଭାରତର ବିଶିଷ୍ଟ ସାହିତ୍ୟିକ ଥିଲେ, ଏଇ ନିଆଳି ବାଟେ ଜନ୍ମ ହୋଇଥିଲେ ଏବଂ ନିଆଳିର ପାଣି ପବନକୁ ନେଇକି ବିଭିନ୍ନ ଗଳ୍ପ ରଚନା କରିଛନ୍ତି ଯାହାକି ସର୍ବଲୋକଙ୍କର ଦ୍ୱାରା ଆଦୃତ ହୋଇଛି, ଏଣୁ ତାଙ୍କ ବିଷୟରେ ଜୟନ୍ତୀ କଳା ପାଳନ କରୁଥିବା ବହୁ ଲୋକ କବି ସାହିତ୍ୟିକ ସମସ୍ତେ ଆସିଥିଲେ। ନମସ୍କାର, ଆଜି ହେଉଛି ପବିତ୍ର ଦିନ ଆମ ପାଇଁ ଯେ ଇଏ ଅଞ୍ଚଳର ବରପୁତ୍ର ଓଡ଼ିଆ ସାହିତ୍ୟ ଜଗତର ଧ୍ରୁବତାରା ବିଶିଷ୍ଟ କଥାକାର ସ୍ୱର୍ଗତ ମହାପାତ୍ର ନୀଳମଣି ସାହୁଙ୍କର ଆଜିର ଜନ୍ମତିଥି। ଏଥିପାଇଁ ଆମର ନିଆଳିରେ ସାହିତ୍ୟ ଅନୁଷ୍ଠାନ ଅଛି, ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ପ୍ରାଚୀ ସାହିତ୍ୟ ସମିତି, ଆମେ ସେଇଟା ଗଠନ କରୁଛୁ ଏବଂ ପ୍ରାଚୀ ସାହିତ୍ୟ ସମିତିକୁ ଆଜି ସହଯୋଗ କରୁଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ। ତେଣୁ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି, ସମ୍ପାଦକ ଆଉ ଆମ ଅନୁଷ୍ଠାନ ପ୍ରାଚୀ ସାହିତ୍ୟ ସମିତି ମିଶିକି ଆମେ ଏ ଯେଉଁ କାର୍ଯ୍ୟକ୍ରମଟା କରିଛୁ, ମହାପାତ୍ର ନୀଳମଣି ସାହୁଙ୍କର ଯେଉଁ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ, ଏଇଟା ଆଲୋଚନା ହେଲା ଏବଂ ତା ପୂର୍ବରୁ ଆମର କବିମାନେ କବିତା ପାଠ ଉତ୍ସବ କଲେ। ଏଇଟା ଗୋଟେ ଯେଉଁ ସାହିତ୍ୟିକ ପରିବେଶଟା ଗୋଟେ ଅନନ୍ୟ ଭାବଧାରା ଗୋଟେ ସୃଷ୍ଟି କରୁଛି ଯେ ମୋ ଭିତରେ ବି ଗୋଟେ ସାହିତ୍ୟିକଟେ ବଞ୍ଚି ରହିଛି। ତେଣୁ ମହାପାତ୍ର ନୀଳମଣି ସାହୁଙ୍କର ଯେଉଁ ସଂଘର୍ଷମୟ ଜୀବନ, ପ୍ରତି କଥାରେ, ପ୍ରତି ବାକ୍ୟରେ, ତାଙ୍କର ଚାଲିଚଳନୀରେ, ପ୍ରତି ଘଟଣା ତାଙ୍କ ଆଖି ଆଗରେ ସେ ଯେଉଁ ଦେଖିଯାଉଥିଲେ, ତାକୁ ସେ ନିଜ କଲମ ମୁନରେ ଯେଉଁ ସଜେଇ ଦେଉଥିଲେ, ସେଇଟା ଆମକୁ ଗୋଟେ ଅତି ରୋମାଞ୍ଚ ସୃଷ୍ଟି କରେ ଏବଂ ତାଙ୍କର ସାହିତ୍ୟ ଅତି ଆନନ୍ଦମୟ, ରୁଚିକର ଅନୁଭବ ହୁଏ। ସେ ଗୋଟେ ଲେଖିଛନ୍ତି ଅଭିଶପ୍ତ ଗନ୍ଧର୍ବ,
ଯେଉଁଥିରେ ନିଆଳିର ପ୍ରତ୍ୟେକ କଥା ବାସ୍ତବ କଥା ସେଥିରେ ଉଲ୍ଲେଖିତ ହେଇକି ଅଛି ଏବଂ ଏହା ଛଡ଼ା ବହୁତ ଉପନ୍ୟାସ ଗଳ୍ପ ସେ ଲେଖିଛନ୍ତି ଆମେ ଆପଣମାନେ ପିଲାଦିନରୁ ସବୁ ଆମେ ସବୁ ପଢ଼ିଛେ ଯେ ବିହଙ୍ଗ ବିପ୍ଳବ ଏବଂ ଏଇଭଳି ଅନେକ ସାହିତ୍ୟ ସେ ରଚନା କରିଛନ୍ତି ଯେଉଁଟା ପଢ଼ିଲେ ଭାରି ମଜା ଲାଗେ ଏବଂ ଗୋଟେ ଅନୁଭବ କରିବେ ଯେ ଗୋଟେ ସାମାଜିକ ଚିତ୍ରକୁ ସେ କେମିତି ନିଜ ଭାଷା ମାଧ୍ୟମରେ ସେ ଫୁଟେଇଛନ୍ତି ତେଣୁ ତାଙ୍କର ଇଏ ଯେଉଁ କର୍ମରୁ ତାଙ୍କ ସାହିତ୍ୟିକ କୃତିରୁ ଗୋଟେ ଆମକୁ ପ୍ରେରଣା ମିଳୁଛି ଯେ ଆମେ ବି କିଛି କିଛି ଲେଖିପାରିବା ଆମେ ଯାହା ଦେଖୁଛେ ନିଜ ଆଖି ଆଗରେ ଯାହା ଶୁଣୁଛେ ତେଣୁ ସେ ଗୋଟେ ସାହିତ୍ୟିକମାନଙ୍କର ଆଉ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଯେଉଁ ସମ୍ମେଳନ ଆଜି ଇଏର ଉତ୍ସବରେ ହେଉଛି ଏହାଠୁ ଆନନ୍ଦମୟ ଏଇଟା ହେଉଛି ଅତ୍ୟନ୍ତ ଆନନ୍ଦମୟ ପରିବେଶ ସୃଷ୍ଟି କରୁଛି ଏବଂ ବହୁତ ଖୁସି ଲାଗୁଛି ଯେ ଆମ ନିଆଳି ଅଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରୁଛି ଆଗାମୀ ଦିନରେ ଆମେ ଏହାକୁ ବହୁତ ବଡ଼କିରି କରିବା ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି ତେଣୁ ଆପଣଙ୍କର ଯେଉଁ ରିମା କ୍ରିଏସନ୍ ଏହାକୁ ସୁଦୂର ପ୍ରସାରିତ କରିବ ସାରା ଓଡ଼ିଶାରେ ଭାରତବର୍ଷରେ ତେଣୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୁଁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗାଳ୍ପିକ ସନାତନ ଆଚାର୍ଯ୍ୟ ଆଜି ଆମର ଏଇ ନିଆଳିରେ ପ୍ରାଚୀ ସାହିତ୍ୟ ସମିତି ଓ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ସହଯୋଗରେ ଏକ ଯଶସ୍ୱୀ କଥାଶିଳ୍ପୀ ମହାପାତ୍ର ନୀଳମଣି ସାହୁଙ୍କ ଜୟନ୍ତୀ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏଥିରେ ସର୍ବପ୍ରଥମେ ଏକ କବିତା ଆସର ରଖାଯାଇଛି ଯେଉଁଥିରେ ଏ ଅଞ୍ଚଳର ଶତାଧିକ କବି ଭାଗ ନେଇ କବିତା ପାଠ କରିଛନ୍ତି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ମୁଖ୍ୟ ଉତ୍ସବ ଆରମ୍ଭ ହେବ ଯେଉଁଥିରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ଋଷିକେଶ ମଲ୍ଲିକ ସମେତ ସୁସାହିତ୍ୟିକ ବୈଷ୍ଣବଚରଣ ମହାନ୍ତି ପ୍ରମୁଖ ଯୋଗ ଦେବେ ଆଉ ଆଶା କରୁଛି ଆମର ଏହି କାର୍ଯ୍ୟକ୍ରମଟି ନିଆଳି ଅଞ୍ଚଳରେ ସାହିତ୍ୟର ଅଭିବୃଦ୍ଧି ନିମନ୍ତେ ସହାୟକ ହେବ ମୁଁ ପ୍ରଶାନ୍ତ କୁମାର ମହାନ୍ତି ସାହିତ୍ୟିକ ଏବଂ ଅନୁବାଦକ ଆଜି ନିଆଳି ଅଞ୍ଚଳ ପାଇଁ ଏକ ଶୁଭ ଦିନ ଏ ମାଟିର ଗର୍ବ ଗୌରବ ସ୍ୱର୍ଗତ ମହାପାତ୍ର ନୀଳମଣି ସାହୁଙ୍କର ଆଜି ଜନ୍ମ ଜୟନ୍ତୀ ଏ ଉତ୍ସବ ସାହିତ୍ୟ ଏକାଡେମୀ ସହଯୋଗରେ ପ୍ରାଚୀ ସାହିତ୍ୟ ସମିତି ଆନୁକୂଲ୍ୟରେ କରାଯାଉଛି ଏବଂ ମହାପାତ୍ର ନୀଳମଣି ସାହୁଙ୍କର ଯାହା ସାହିତ୍ୟ କୃତି ଅଛି ଯାହା କୀର୍ତ୍ତି ଅଛି ସେସବୁ ବିଷୟରେ ଆଜି ଗଭୀର ଭାବରେ ଆଲୋଚନା ହେବ ଏବଂ କେତେଗୁଡ଼ିଏ ପୁସ୍ତକର ମଧ୍ୟ ଏଠି ଉନ୍ମୋଚନ କରାଯିବ ଏ ଅଞ୍ଚଳ ପାଇଁ ସେ ଆଲୋକବର୍ତ୍ତିକା ଥିଲେ ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏ ଅଞ୍ଚଳରେ ସାହିତ୍ୟିକ ସୃଷ୍ଟି ହୋଇଛନ୍ତି ଆମେ ସମସ୍ତେ ତାଙ୍କର ଉତ୍ସବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛୁ ମୁଁ ସଞ୍ଜୟ ପାତ୍ର ସମ୍ପାଦକ ସାହିତ୍ୟିକ ଏବଂ ଅନ୍ୟାନ୍ୟ ଲେଖାଲେଖି ସବୁ ଏକାରେ ଏଇ ଅଞ୍ଚଳରେ ଆମେ ଏ ନିଆଳି ଅଞ୍ଚଳରେ ଆମେ ବହୁତ ଅନୁଷ୍ଠାନ ଏଠି ସାହିତ୍ୟ ଅନୁଷ୍ଠାନ କରିଛୁ ଏଠି ଗୋଟେ ଲେଖକ ସମବାୟ ସମିତି ଏଠି ଥିଲା ପ୍ରାଚୀ ଲେଖକ ସମବାୟ ସମିତି ଏବେ ପ୍ରାଚୀ ସାହିତ୍ୟ ସମିତି ବର୍ତ୍ତମାନ କାମ କରୁଛି ଆଜି ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ଜୟନ୍ତୀ ଏବଂ ସେହି ଉପଲକ୍ଷେ ଗୋଟେ ଆମର ଏଠି ସାହିତ୍ୟିକ ସମ୍ମିଳନୀ ଗୋଟିଏ ହେଉଛି କବିତା ଆସର ହେଉଛି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପ୍ରାଚୀ ସାହିତ୍ୟ ସମିତିର ମିଳିତ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି ଏଠି ବହୁ ଆମ ଅଞ୍ଚଳ ବହୁତ କବି କବୟିତ୍ରୀ ବହୁ ସାହିତ୍ୟପ୍ରେମୀ ସାହିତ୍ୟ ଅନୁରାଗୀ ଆଜି ଏଠି ସମ୍ମିଳିତ ହୋଇଛନ୍ତି ଏବଂ ସେଇ ମହାପାତ୍ର ନୀଳମଣି ସାହୁ ଏଇ ମାଟିର ଗର୍ବ ଗୌରବ ଏବଂ ଜଣେ ଏ ସାରସ୍ୱତ ଜଗତର ଜଣେ ମହାନ ମହାରଥୀ ସେ ଆଜି ତାଙ୍କର ଯେଉଁ ତାଙ୍କ ସ୍ମୃତିକୁ ଚାରଣ କରିବା ପାଇଁ ଆଜି ଆମେ ଏଠି ଉପସ୍ଥିତ ହୋଇଛୁ ନ୍ୟାୟବ୍ରତ ରାଉତ ଓଡ଼ିଆ ସାହିତ୍ୟ ଜଗତକୁ ଅନେକ ଅବଦାନ ଦେଇ ତାର ଓଡ଼ିଶା ସାହିତ୍ୟ ଜଗତର ଶ୍ରୀବୃଦ୍ଧି କରିଥିବା ଆମ ଅଞ୍ଚଳର ସର୍ବଶ୍ରେଷ୍ଠ ସାରସ୍ୱତ ସାଧକ ଆମ ଅଞ୍ଚଳର ସର୍ବଶ୍ରେଷ୍ଠ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କ ଜନ୍ମତିଥି ଅବସରରେ ଆଜିର ଏହି ଆୟୋଜନ ଓଡ଼ିଆ ସାହିତ୍ୟ ଜଗତର ଶ୍ରୀବୃଦ୍ଧି କରିଛନ୍ତି ନୀଳମଣି ସାହୁ ମହାପାତ୍ର ନୀଳମଣି ସାହୁ ତାଙ୍କର ସାହିତ୍ୟ ସାଧନାର କୃତିତ୍ୱ ଆମେ ଭାଷାରେ ମୂଲ୍ୟାଙ୍କନ କରିପାରିବା ନାହିଁ ସେ ଆମ ନିଆଳି ମାଟିର ଏକ ସୁଯୋଗ୍ୟ ସନ୍ତାନ ସମଗ୍ର ଓଡ଼ିଶାରେ ନିଜର ପ୍ରତିଭାକୁ ପ୍ରତିଭାତ କରିଛନ୍ତି ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଅବଦାନ ଅବିସ୍ମରଣୀୟ ଓଡ଼ିଆ ସାହିତ୍ୟ ଜଗତର ସେ ଏଭଳି ଭାବେ ଶ୍ରୀବୃଦ୍ଧି କରିଛନ୍ତି ମହାପାତ୍ର ନୀଳମଣି ସାହୁଙ୍କୁ ବାଦ ଦେଇ ଓଡ଼ିଆ ସାହିତ୍ୟ ଜଗତର ପରିକଳ୍ପନା କରାଯାଇପାରେ ନା ତାଙ୍କର ଅନେକ ଅନବଦ୍ୟ ସୃଷ୍ଟିର ଉପହାର ସେ ସାରସ୍ୱତ ଜଗତକୁ ଦେଇଛନ୍ତି ତା ଭିତରେ ତାଙ୍କର ଶ୍ରେଷ୍ଠ କୃତି ହେଉଛି ଅଭିଶପ୍ତ ଗନ୍ଧର୍ବ ଅଭିଶପ୍ତ ଗନ୍ଧର୍ବ ଭିତରେ ସେ ଦୁନିଆକୁ ଦେଖିଛନ୍ତି ଅଭିଶପ୍ତ ଗନ୍ଧର୍ବ ଚରିତ୍ର ଭିତରେ ସେ ଅତୀତ ବର୍ତ୍ତମାନ ଭବିଷ୍ୟତକୁ ଦେଖିଛନ୍ତି ଅଭିଶପ୍ତ
ରକ୍ତ ଗନ୍ଧର୍ବ ହେଉଛି ଏକ ଏକ ଏମିତି ଏକ ଚରିତ୍ର ଯାହା ଭିତରେ ଆପଣ ସବୁ କିଛି ପାଇବେ ସରଳତା ପାଇବେ ପରିବର୍ତ୍ତନର ସ୍ୱର ପାଇବେ ସମାଜର ସାଂସ୍କୃତିକ ଚେତନାର ସ୍ୱର ପାଇବେ ଏବଂ ତାଙ୍କ ଲେଖନା ସେହି ଅଭିଶପ୍ତ ଗନ୍ଧର୍ବ ଭିତରେ ଲୁଚି ରହିଛି ଯେଉଁ ପ୍ରକୃତିର ବର୍ଣ୍ଣନା ଏଇ ଆମର ଯେଉଁ ପ୍ରାଚୀନ ନଦୀ ଆଜି ଅବଲୁପ୍ତ ପ୍ରାୟ ସେ ପ୍ରାଚୀନ ନଦୀର ଯେଉଁ ସବୁଜି ମାଙ୍ଗରା ପ୍ରାଚୀନ ନଦୀ ଚିରଶ୍ରୋତା ପ୍ରାଚୀନ ନଦୀ ସେଇ ଅଭିଶପ୍ତ ଗନ୍ଧର୍ବ ଭିତରେ ଆପଣ ଥରେ ଯଦି ହଜିଯିବେ ନା ଆପଣ ସେ ସାହିତ୍ୟ ଜଗତକୁ ଭୁଲିପାରିବେ ନାହିଁ ତେଣୁ ସେ ଏଇଭଳି ସୃଷ୍ଟି ତାଙ୍କର ଯେଉଁ ମହାପାତ୍ର ନୀଳମଣି ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଆମ ଅଞ୍ଚଳର ତଥା ଓଡ଼ିଶାର ପ୍ରତିଷ୍ଠିତ କବିମାନେ ଏକତ୍ରିତ ହୋଇଛନ୍ତି ସାହିତ୍ୟିକମାନେ ଏକତ୍ରିତ ହୋଇଛନ୍ତି ନିଜ ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କ ପାଖରେ ଭକ୍ତିର ଅର୍ଘ୍ୟ ନିବେଦନ କରିବେ ଆମ ମାଟି ଶ୍ରୀ ବୃଦ୍ଧି ହୋଇଛି ତାଙ୍କର ସାହିତ୍ୟ ସାଧନା ଦ୍ୱାରା ଆମେ ଆଜି ସ୍ମରଣ କରୁଛୁ ତାଙ୍କ ମନନ କରୁଛୁ ନମନ କରୁଛୁ ଏ ମାଟି ଆଜି ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି ମହାପାତ୍ର ନୀଳମଣି ସାହୁଙ୍କ ପାଖରେ ଏ ଜାତିର ସେ ଚିରସ୍ମରଣ ହୋଇ ରହିବେ ଓଡ଼ିଆ ସାହିତ୍ୟ ଜଗତ ତାକୁ ଚିରକାଳ ପାଇଁ ସ୍ମରଣ ରଖିବ ବନ୍ଦେ ମାତରମ୍ ଜୟ ଜଗନ୍ନାଥ।